ଭିଜିଲାନ୍ସ ଜାଲରେ ବ୍ରହ୍ମପୁର R&B ର ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀ ଆୟ ବୈବୃତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ କରିଥିବା ବେଳେ ତାଙ୍କ ବ୍ରହ୍ମପୁର ଧର୍ମନଗର ମୟୂରବିହାର ସ୍ଥିତ ଘର ଓ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଶହୀଦ ନଗରରେ ଥିବା ପ୍ଲାଣ୍ଟରେ ଚଢ଼ଉ ଜାରି ରହିଛି। କେନ୍ଦୁଝର ଜିଲ୍ଲା ସଦର ଥାନା ଯୋଗୀମଠ ଗାଁରେ ପାରିବାରିକ କଳହରୁ ଗଛରେ ଝୁଲି ପଡ଼ି ଜୀବନ ହାରିଲେ ଦମ୍ପତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଏକ 6 ମାସର ସନ୍ତାନ ରହିଛି। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତର ଲମ୍ବାବାଡ଼ି ଗ୍ରାମରେ ବିଷ ପିଇ ଆତ୍ମହତ୍ୟା କଲେ ସ୍ୱାମୀ। କୌଣସି କାରଣକୁ ନେଇ ସ୍ତ୍ରୀଙ୍କ ସହ ସ୍ୱାମୀ ମୃତ୍ୟୁଞ୍ଜୟଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଘରେ ଥିବା ଦାନାଦାର ପିଇ ଆତ୍ମହତ୍ୟା କରିଛନ୍ତି। ଏନେଇ ଖଜୁରୀପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ରଥଯାତ୍ରାରେ ପୁରୀକୁ ଗଡ଼ିବ 1000 ବସ୍। ପୁରୀ ତାଳବଣିଆ ଏବଂ ମାଳତୀ ପାଟପୁରରେ ବସ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଘରୋଇ ବସ୍ ମାଲିକ ସଂଘର ବୈଠକରେ ଏମିତି ନିଷ୍ପତ୍ତି ନିଆଯାଇଛି ଏବଂ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। Preview. Audio Jungle. Audio Jungle. Preview. ନୟାଗଡ଼ ବାରମାସୀ ଦଣ୍ଡାଞ୍ଚଳରେ ଘର ଭିତରୁ ଫରେଷ୍ଟରଙ୍କ ଅଧାପଡ଼ା ମୃତଦେହ ଠାବ ହୋଇଛି। ମୃତ ଫରେଷ୍ଟରଙ୍କ ନାମ ଶିଶିର ସାହୁ ହୋଇଥିବା ବେଳେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ଖୋଳତାଡ଼ ଜାରି ରଖିଛି। ନାଇଜେରିଆରେ ପ୍ରବଳ ବନ୍ୟା ସୃଷ୍ଟି ହୋଇ 88 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ହେବା ଫଳରେ ହଠାତ୍ ବନ୍ୟା ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବଜାର, ଘର ଏବଂ ରାସ୍ତାଘାଟ ସବୁ ଜଳମଗ୍ନ ହୋଇପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କଣଲୋଇ ଭଗମୁଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ଗାଁର ପ୍ରସନ୍ନ ନାୟକ ହୋଇଥିବା ବେଳେ ସେ ଘର ପାଖ ଆମ୍ବ ବଗିଚାକୁ ଆମ୍ବ ସଂଗ୍ରହ କରିବାକୁ ଯାଇ ଦନ୍ତା ହାତୀ ଆବୁଡ଼ରେ ପଡ଼ିଥିଲେ। ଖବର ପାଇ ଛେଣ୍ଡିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Preview. Preview. Audio Jungle. Audio Jungle. Preview. ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳ ଭାଗ ଆଡକୁ ମାଡ଼ି ଆସି ଶିଆଳି ବେଳାଭୂମି ବଜାର ଜନବସତିରେ ଲୁଣି ପାଣି ମାଡ଼ିଯିବା ଫଳରେ ବେଳାଭୂମିରେ ଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ସିକ୍କିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏବେ ବି ନିଖୋଜ ଅଛନ୍ତି ଓଡ଼ିଶା ବିଜେପି ନେତ୍ରୀ ଇତିଶ ନାୟକ ଓ ତାଙ୍କ ପୁଅ ସୋହେଲ। 4 ଜଣ ଓଡ଼ିଆ ନିଖୋଜ ଥିବା ବେଳେ ଇତିଶଙ୍କ ସାନ ଭାଇ ଅଜିତ ନାୟକ ଓ ଭାଉଜ ସୁନିତାଙ୍କ ପତା ମିଳୁନାହିଁ। ଶୁକ୍ରବାର ଇତିଶଙ୍କ ସାନ ପୁଅ ପୁତୁରାଙ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ପଞ୍ଚିରିଡା ବନାଞ୍ଚଳ ଗୋଛା ସଂରକ୍ଷିତ ଜଙ୍ଗଲରେ ଜଣେ ଶିକାରୀ ଗୁଳିରେ ଅନ୍ୟ ଜଣେ ସାଥୀ ଶିକାରୀର ମୃତ୍ୟୁ। ଖବର ପାଇ ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନବିନ ଆରମ୍ଭ କରିଛି।